ଏକ ସୁନ୍ଦର ଓ ପ୍ରେରଣାଦାୟକ ପ୍ରେମ କାହାଣୀ। ଏଥିରେ ପ୍ରେମ, ସଂଘର୍ଷ ଏବଂ ସଫଳତାର ମିଶ୍ରଣ ବହୁତ ଭଲ ଭାବରେ ଦର୍ଶାଯାଇଛି। ଆପଣଙ୍କର ଏହି କାହାଣୀରେ କେତେକ ମୁଖ୍ୟ ବିଷୟବସ୍ତୁ ରହିଛି। ପ୍ରେମ ଓ ବର୍ଗଭେଦ। ଆରବ ଓ ଅନନ୍ୟାଙ୍କ ମଧ୍ୟରେ ଥିବା ସାମାଜିକ ଓ ଆର୍ଥିକ ଅସମାନତା ସତ୍ତ୍ୱେ ସେମାନଙ୍କର ପ୍ରେମ ଗଭୀର ଥିଲା। ସ୍ୱପ୍ନ ଓ ସଂଘର୍ଷ। ଆରବ ନିଜ ପରିବାରର ଭାଗ୍ୟ ବଦଳାଇବାକୁ ଯେଉଁ ସ୍ୱପ୍ନ ଦେଖିଥିଲା, ସେଥିପାଇଁ ସେ ପରିଶ୍ରମ କଲା ଏବଂ ସଫଳ ହେଲା। ନାରୀ ସଶକ୍ତିକରଣ। ବିଚ୍ଛେଦ ପରେ ଅନନ୍ୟା ମଧ୍ୟ ଭାଙ୍ଗି ନ ପଡ଼ି ନିଜକୁ ସ୍ୱାଧୀନ ଓ ସ୍ୱାଭିମାନୀ ଭାବରେ ପ୍ରତିଷ୍ଠିତ କରିପାରିଲେ। ସମୟର ଶକ୍ତି। 10 ବର୍ଷର ବ୍ୟବଧାନ ପରେ ମଧ୍ୟ ସେମାନଙ୍କ ପ୍ରେମର ଗଭୀରତା କମି ନଥିଲା। ଆଗକୁ କ'ଣ? ଆପଣ ଏହି କାହାଣୀକୁ କୌଣସି ଉପଦେଶ ଦେବାକୁ ଚାହୁଁଛନ୍ତି କିମ୍ବା ଏହା ଉପରେ ଆଉ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି କି? ଉଦାହରଣ ସ୍ୱରୂପ, କାହାଣୀରୁ ଶିକ୍ଷା। ଆପଣଙ୍କୁ ଏହି କାହାଣୀରୁ ସବୁଠୁ ବଡ଼ ଶିକ୍ଷା କ'ଣ ଲାଗିଲା? ଚରିତ୍ର ବିଶ୍ଳେଷଣ। ଆରବ କିମ୍ବା ଅନନ୍ୟାଙ୍କ ଚରିତ୍ରର କୌଣସି ବିଶେଷ ଦିଗ ଉପରେ ଆଲୋଚନା କରିବାକୁ ଚାହୁଁଛନ୍ତି କି? ଅନ୍ୟ କାହାଣୀ। ମୁଁ ଆପଣଙ୍କୁ ଏହିପରି ଆଉ ଏକ ପ୍ରେମ କାହାଣୀ ଶୁଣାଇ ପାରିବି କି?